ମାନେ ହିଁ ମାରିଥିଲେ ନା ମୌସୁମୀ କି, ମନ୍ତ୍ରୀ ଆଉ ସମସ୍ତେ ମିଶିକି ସମସ୍ତଙ୍କର ସେଥିରେ ସମ୍ପୃକ୍ତ ରହିଥିଲା। ମନ୍ତ୍ରୀ ମାନଙ୍କ ନାଁ ବାହାରି ଗଲା ପରେ ସେ ଯୋଉ ମୌସୁମୀ ମରିଗଲା ପରେ ସେ ପଇସା ଆଣିକି ମାସକ ଉଠେଇ ଦେଇଥିଲେ ଯେ କେତେ ଟଙ୍କା ମୋତେ ଘରେ ଆଣିକି ଦେଇଥିଲେ 4000 ଟଙ୍କା। ତାପରେ ବ୍ୟାଙ୍କ ଖାତା ଖୋଲିଲା ପରେ ସେଠି ଦେଲେ 6000 ଟଙ୍କା। ଆମେ ଜାଣିନୁ ସେ ପଇସା କିଏ ଦେଇଛି, କିନ୍ତୁ ଆମେ ଯୋଉ ମନ୍ତ୍ରୀ ମାନଙ୍କ ନାଁ କହିଲୁ ସେଥିପାଇଁ ସେ ମନ୍ତ୍ରୀ ମାନେ ହିଁ ଦେଇଛନ୍ତି। ଆଉ ସେ ପଇସା କିଏ ଦେଲା, ସେ ମନ୍ତ୍ରୀ ମାନେ 1,00,000 ଟଙ୍କା କ'ଣ ପାଇଁ ଦେଇଥିଲେ, ମୋ ସ୍ୱାମୀର ମୁଣ୍ଡ 1,00,000 ଟଙ୍କା। ମୁଁ ଏବେ ପଇସା ନେଇ ଯାଆନ୍ତୁ, ମୋ ସ୍ୱାମୀକୁ ଆଣିକି ଦିଅନ୍ତୁ, ମୁଁ ଆଉ କିଛି ଯାଉନି, ମୁଁ ଚାହୁଁଛି ମୋ ସ୍ୱାମୀ ଦରକାର। ସେ ପଇସା 1,00,000 ଟଙ୍କା ମୋ ପାଖରେ ସେ କିଛି ନୁହଁ, ତମେ ନେଇଯାଆନ୍ତୁ ସେ ପଇସା। କ'ଣ ଶଙ୍କ ମିଶ୍ର ଆଉ ପ୍ରତାପ ଜେନା ଏଇ ମାନେ ତାଙ୍କ ନାଁ ବାହାରିବନି ବୋଲି ସେମାନେ ପଇସା ଦେଇଛନ୍ତି। ଆମେ ପଛରେ ଶୁଣିଲୁ ଯେ ସେଇମାନେ ଦେଇଛନ୍ତି ପଇସା, ପ୍ରତାପ ଜେନା, ଦିବ୍ୟଶଙ୍କ ମିଶ୍ର।